ଆମ୍ଭମାନଙ୍କର ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ସେ ଆମମାନଙ୍କର ଚତୁର୍ଦିଗରେ ଦୃଢ଼ ଗଡ଼ ସ୍ୱରୂପ ଅଟନ୍ତି। ଦୁଃଖ କ୍ଲେଶ ବିପଦ ଆପଦ ଆସିଲେ ମଧ୍ୟ ସେଥିରୁ ସେ ଆମମାନଙ୍କୁ ରକ୍ଷା କରନ୍ତି। ଆମମାନଙ୍କର ବିପକ୍ଷରେ ଶତ୍ରୁ ଉଠିଲେ ମଧ୍ୟ ସେ ତାକୁ ଦମନ କରନ୍ତି। କୌଣସି ପରିସ୍ଥିତିରେ ସେ ଆମମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ, କାରଣ ସେ ଆମମାନଙ୍କର ଚତୁର୍ଦିଗରେ ବାଡ଼ ଘେରାଇ ରଖିଛନ୍ତି ଏବଂ ସେ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସୁନ୍ଦର ଗୀତଟିଏ, ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ସେ ତା ଦୃଢ଼ ଗଡ଼। ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ତା ଦୃଢ଼ ବାଡ଼। ସର୍ବଶକ୍ତିମାନ ପ୍ରଭୁ ଦୁଃଖ କ୍ଲେଶ ସଙ୍କଟ ହେଲେ ତା ସନ୍ନିକଟ, ନ କରିବ ତା ଅନିଷ୍ଟ, ନୋହିବ ସେ ଉଜାଡ଼। ସର୍ବଶକ୍ତିମାନ ପ୍ରଭୁ ଯଦି ତାର ବିରୁଦ୍ଧ କରନ୍ତି ଶତ୍ରୁ ଯୁଦ୍ଧ, କରି ଶତ୍ରୁ ପଥ ରୁଦ୍ଧ, ହେବେ ସେ ତା ଉହାଡ଼। ସର୍ବଶକ୍ତିମାନ ପ୍ରଭୁ ହେବାରୁ ସେ ଅଚଳ, ଶାନ୍ତି କୃପା କଲ୍ଲୋଳ, ବହିବ ହୋଇ ପ୍ରବଳ, ବ୍ୟାପିତା ଚାରିଆଡ଼। ସର୍ବଶକ୍ତିମାନ ପ୍ରଭୁ ହୋଇ ଶତ୍ରୁ ସଜ୍ଜିତ, ହୋଇଲେ ତା ନିକଟ, ନୋହିବ ସେ ଭୟ ଚିତ୍ତ, ଯୀଶୁ ତା ଦୃଢ଼ ଗଡ଼। ସର୍ବଶକ୍ତିମାନ ପ୍ରଭୁ ଯାର ଉଚ୍ଚ ପାହାଡ଼, ଘେରି ତାର ଚାରିଆଡ଼, ହେବେ ତା ଦୃଢ଼ ବାଡ଼। ସର୍ବଶକ୍ତିମାନ ପ୍ରଭୁ